ଓଡ଼ିଶାର ପୁରୀ ଉପକୂଳରେ ପାଳନ ହେବ ନୌସେନା ଦିବସ। ଏହି ଅବସରରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ନୌସେନା ଅଧିକାରୀ। ଡିସେମ୍ବର 4 ସମସ୍ତଙ୍କର ଅପେକ୍ଷା ରହିଛି ନୌସେନା ଦିବସ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଗଜପତି ମହାରାଜଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ନୌସେନା ଅଧିକାରୀ। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣମାନେ ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି। ଡିସେମ୍ବର 4 ସମସ୍ତଙ୍କର ଅପେକ୍ଷା ରହିଛି, ତାରି ଭିତରେ ନିମନ୍ତ୍ରଣ ଦିଆଯାଇଛି ଗଜପତି ମହାରାଜଙ୍କୁ। ଆଲୋକାସ୍ତ ସମପୁରୀ ବିରୋହେଡ଼ ମଧ୍ୟ ଯୋଡ଼ାଇଛନ୍ତି। ଆଲୋକ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛେ ଅର୍ଗସ ମାଧ୍ୟମରେ, ଗଜପତିଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବା କହୁଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଯେହେତୁ ପୁରୀ ଉପକୂଳରେ ବା ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ନୌସେନା ଦିବସ ଡିସେମ୍ବର 4 ପାଳନ ହେବାକୁ ଯାଉଛି, ସେଥିପାଇଁ ନୌସେନାର ବରିଷ୍ଠ ଅଧିକାରୀମାନେ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ଆମନ୍ତ୍ରଣ କରିବାକୁ ଯାଇଛନ୍ତି ଏବଂ ଗଜପତି ମହାରାଜଙ୍କୁ ଅନୁରୋଧ କରିଛନ୍ତି ଏ ଭବ୍ୟ କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତୁ। ଯେହେତୁ ସାରା ବିଶ୍ୱ ସାରା ଭାରତ ବୀରତ୍ୱର ପରାକାଷ୍ଠା ଦେଖିବ ନୌସେନା ଅଧିକାରୀମାନଙ୍କର, ସେଥିପାଇଁ ଗଜପତି ମହାରାଜଙ୍କ ଉପସ୍ଥିତିକୁ ସେମାନେ ଏକାନ୍ତ କାମ୍ୟ ବୋଲି ଭାବିଛନ୍ତି। ଏବଂ ସେହି ଆଧାରରେ ନୌସେନାର ଅଧିକାରୀମାନେ ଗତକାଲି ଯାଇଛନ୍ତି, ଗଜପତି ମହାରାଜଙ୍କୁ ଭେଟିଛନ୍ତି ଏବଂ ନୌସେନା ଦିବସରେ ଯୋଗଦାନ କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଗଜପତି ମହାରାଜଙ୍କ ତରଫରୁ ବା ଗଜପତି ମହାରାଜଙ୍କ ପିଆରଓଙ୍କ ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟତା ଆସିନାହିଁ ଗଜପତି ମହାରାଜ ଏହି ନୌସେନା ଦିବସରେ ଯୋଗ ଦେବେ କି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା ଯେ ଏତେ ବଡ କାର୍ଯ୍ୟକ୍ରମ ପୁରୀରେ ହଉଛି, ଓଡ଼ିଶାରେ ହଉଛି, ନିହାତି ଭାବରେ ଗଜପତି ମହାରାଜ ଯଦି ଉପସ୍ଥିତ ରହିବେ ଆହୁରି କାର୍ଯ୍ୟକ୍ରମଟା ନିହାତି ଭାବରେ ଗୋଟେ ଖୁସିର କଥା। ଯେହେତୁ ମହାମହିମ ରାଷ୍ଟ୍ରପତି ମଧ୍ୟ ନିଜେ ଉପସ୍ଥିତ ରହିବେ ନୌସେନା ଦିବସରେ, ବୀରତ୍ୱର ପରାକାଷ୍ଠା ମଧ୍ୟ ନୌସେନାର ଅଧିକାରୀମାନେ ଦେଖେଇବେ ଜଳପଥରେ, ଆକାଶପଥରେ ଏବଂ ସମୁଦ୍ର ବାଲିରେ ଯେଉଁଭଳି ଭାବରେ ନୌବୀରମାନେ ନିଜର ପରାକ୍ରମ ଦେଖେଇବେ, ସେହି ଆଧାରରେ ଯଦି ଗଜପତି ମହାରାଜ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ତେବେ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ, ଏହା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। କିନ୍ତୁ ଆମେ ଅପେକ୍ଷା କରିବା ଗଜପତି ମହାରାଜଙ୍କର ଅଫିସ ତରଫରୁ କ'ଣ ସକାରାତ୍ମକ ପ୍ରତିକ୍ରିୟା ଆସୁଛି, ଗଜପତି ମହାରାଜ ଯଦି ଉପସ୍ଥିତ ରହିବେ ନିଶ୍ଚିତ ଏହା ଗୋଟେ ଖୁସିର କଥା। ଏବଂ ନିହାତି ଭାବରେ ନୌସେନାର ଅଧିକାରୀମାନଙ୍କ ତରଫରୁ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କମଳାକାନ୍ତ କରାଯିବ 12:30 ଅପରାହ୍ନ 12:30 ସାମ୍ବାଦିକ ସମ୍ମିଳନୀ କରାଯିବ। ବିସ୍ତୃତ ଭାବରେ ସୂଚନା ଦିଆଯିବ ଯେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କାରଣ ଆପଣ ଦେଖିଲେ ଲଗାତାର 3 ଦିନ ଧରି ଯେଉଁଭଳି ଭାବରେ ରିହର୍ସଲ କାର୍ଯ୍ୟକ୍ରମ ଚାଲୁଥିଲା, ନୌବୀରମାନେ କେତେବେଳେ ଆକାଶ ପଥରେ ସମରକଳା ଦେଖାଉଥିଲେ, କେତେବେଳେ ଜଳପଥରେ ସମରକଳା ଦେଖାଉଥିଲେ ଏବଂ ଯୋଉ ମାର୍କସ କମାଣ୍ଡ ରହିଛନ୍ତି ସେମାନେ ସେମାନଙ୍କର ପରାକାଷ୍ଠା ଦେଖାଉଥିଲେ, ପରାକ୍ରମ ଦେଖାଉଥିଲେ। ତ ମୋଟାମୋଟି ଭାବରେ ଦର୍ଶକଙ୍କ ତ ମନୋରଞ୍ଜନର ଖୋରାକ ପାଲଟିଥିଲା ଏବଂ ଭାରତୀୟ ବୀରତ୍ୱର ଗାଥା ମଧ୍ୟ ବଖାଣୁଥିଲେ ନୌବୀରମାନେ ଯେଉଁଭଳି ଭାବରେ ରଣକୌଶଳ ଦେଖାଉଥିଲେ, ଦୁଃସାହସିକ ରଣକୌଶଳ ଦେଖାଉଥିଲେ। ସେ ମୋଟାମୋଟି ଭାବରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ ଫଟୋଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଆସିଛି ଏବଂ ଗଜପତି ମହାରାଜଙ୍କୁ ଅନୁରୋଧ କରିଛନ୍ତି ନୌସେନାର ବରିଷ୍ଠ ଅଧିକାରୀମାନେ ନୌସେନା ଦିବସରେ ଡିସେମ୍ବର 4 ଯୋଗ ଦେବା ପାଇଁ। କମଳାକାନ୍ତ ନିହାତି ବହୁତ ବହୁତ ଧନ୍ୟବାଦ। ଆଲୋକାଶ ସହିତ ଆମ ପୁରୀ ବିରୋଧରେ ଅଧିକ ଆଲୋଚନା କରୁଥିଲା। ଆପଣମାନେ 2 ଚିତ୍ର ଦେଖିପାରୁଛନ୍ତି, ଗୋଟିଏପଟେ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ ଦିଆଯାଉଛି, ଅନ୍ୟପଟେ ନୌସେନା ଦିବସ ପୂର୍ବରୁ ଅଭ୍ୟାସ ଚାଲିଛି ଏବଂ ପୁରା ଓଡ଼ିଶାରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯୁଦ୍ଧ ଟ୍ୟାଙ୍କ କଥା କୁହନ୍ତୁ, ନୌସେନା କଥା କୁହନ୍ତୁ, ହେଲିକପ୍ଟର କଥା କୁହନ୍ତୁ, ଏସବୁ ଦୃଶ୍ୟ ବର୍ତ୍ତମାନ ପୁରୀରେ ଦେଖିବା ପାଇଁ ମିଳୁଛି ଏବଂ ବ୍ଲୁ ଫ୍ଲାଗ୍ ବେଳାଭୂମିରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ବଡ଼ କଥା, ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି ନୌସେନା ପକ୍ଷରୁ। ଏବଂ ଅନ୍ୟପଟେ ଆପଣମାନେ ଚିତ୍ର ଦେଖୁଛନ୍ତି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଡିସେମ୍ବର 4 ପାଇଁ ନୌସେନା ଦିବସ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।